ପୁଣି ଓଟିଏମ୍ ଗେଟ୍ ଆଗରେ ଲାଗିଛି ଗହଳ ଗହଳି ଚହଳି ଆଉ ଚଳଚଞ୍ଚଳ ହୋଇଉଠିଛି। ଓଟିଏମ୍ ଶ୍ରମିକ ସଂଗଠନ ବା ଓଟିଏମ୍ ପଞ୍ଚାୟତ ସଂଗଠନର କର୍ମଶାଳା ଯେଉଁଠିକି ଆଜି ଶତାଧିକ ଓଟିଏମ୍ ଶ୍ରମିକମାନେ ଆସି ପହଞ୍ଚିଛନ୍ତି। ନବୀନ ବାବୁଙ୍କର ଯେଉଁ ନିଷ୍ପତ୍ତି ଆସିଛି ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଏବଂ ତାଙ୍କ ଭିତରେ ଆନନ୍ଦ ଖେଳିଯାଇଛି। ଆମ ପାଖରେ ଅଛନ୍ତି ଶ୍ରମିକ ନେତା ଦୀପକ ବାରିକ, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆଜି ଆକ୍ଚୁଆଲି ଏଠି ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ କାର୍ଯ୍ୟକ୍ରମ ରହିଛି? ଆଜି ଆମର ଅଦାଲତରୁ ଆମ କତିକି ଆସିଥିଲା 5 ଜଣ ପାଖକୁ ଚିଠି, ଯେଉଁମାନେ ଅଦାଲତରେ ଆମର 4,480 ଶ୍ରମିକଙ୍କ ପାଇଁ ଦାବି ରଖିଥିଲେ, ଆମର ପ୍ରାପ୍ୟଟାକୁ ରଖିଥିଲେ। ସେ ପ୍ରାପ୍ୟ ସିଦ୍ଧାନ୍ତ ହୋଇସାରିଛି ଅଦାଲତରେ, ତା ବାବଦରେ ଲିକ୍ୱିଡେଟର ଗୋଟେ ଚିଠି ଦେଇଥିଲେ। 21 ଦିନ ଭିତରେ ଯଦି ସେ ପ୍ରାପ୍ୟ କାହାକୁ କମ୍ ଜଣାପଡ଼ୁଥାଏ ବା କିଛି ତା'ର ଅସୁବିଧା ଥାଏ ପ୍ରାପ୍ୟରେ, ତାହେଲେ ସେ 21 ଦିନ ଭିତରେ ତା'ର କମ୍ପ୍ଲେନ୍ଟି ଆଣି ଲିକ୍ୱିଡେଟରଙ୍କ କତିରେ ଜଣାଇବ। ତେଣୁ 4,480 ଲୋକଙ୍କର କାହାର କେତେ ଇଣ୍ଡିଭିଜୁଆଲି କିଏ କେତେ ପାଇବେ, କେଉଁ ହିସାବରେ ପାଇବେ, ତା'ର ଏଠି ଆମେ ତା'ର ଖୁଲାସା କରୁଥିଲୁ, ତାଙ୍କୁ ଜଣାଇ ଦେଉଥିଲୁ ଯେ ଆପଣଙ୍କର ଏତିକି ଟଙ୍କା ଅଛି, ଆପଣଙ୍କର ଏତିକି ଟଙ୍କା ଅଛି। ଯଦି ଆପଣଙ୍କର କିଛି ଅବଜେକ୍ସନ୍ ଅଛି ତାହେଲେ ଯାଇ ଅଦାଲତର ଦ୍ୱାରସ୍ଥ ହୁଅନ୍ତୁ ବା ଲିକ୍ୱିଡେଟରଙ୍କ ଦ୍ୱାରସ୍ଥ ହୁଅନ୍ତୁ। ସାର୍, ଆପଣ ଏଇ ଯେଉଁ ସଂଗଠନ ଦୀର୍ଘ 18 ବର୍ଷ ଧରି ଏଇ ଯେଉଁ ଲଢ଼େଇ ଲଢ଼ିଥିଲା, ଆ ଭିତରେ ଏମିତି କିଛି ସମୟ ଆସିଥିବ ଯେଉଁ ସମୟରେ ଆପଣ ପେସେନ୍ସ ହରାଇଥିବେ ଏବଂ ସେ ଲଢ଼େଇକି କେମିତି ଆଗକୁ ନେଇଥିଲେ? ସିଏ ଆଜ୍ଞା ଏ ଯେ ଅନେକ କଷ୍ଟ, 18 ବର୍ଷ ଭିତରେ ଏତେ କଷ୍ଟ ଆଉ ତାକୁ ଭାଷାରେ କହିହେବନି, ଆଉ ତାକୁ ବି ଏମିତି ଗୋଟା ଧାଡ଼ିରେ କହିହେବନି। ଖାଲି ଜାଣନ୍ତୁ ଯେ ଅନେକ କଷ୍ଟ, ଅନେକ କଷ୍ଟ ନିଜ ଲୋକଙ୍କ ଭିତରୁ ବାହାରୁ ଆଉ ବିଭିନ୍ନ ପ୍ରକାର କେଉଁ କର୍ଣ୍ଣରରୁ ଆଉ ଆମକୁ ବିପଦ ନ ଆସିଛି ଏମିତି କଥା ନାହିଁ, କିନ୍ତୁ ସେ ସବୁକୁ ପ୍ରତିହତ କରି ଶେଷରେ ଧର୍ମର ଜୟ ହେଲା। ଭାରତୀୟ ସମ୍ବିଧାନ ଯେଉଁ ଆମର ଅଛି ତାକୁ ଆମେ ସାଧୁବାଦ ଜଣାଉଛୁ, ସେ ସମ୍ବିଧାନ ଶ୍ରମିକଙ୍କର କଥାଟାକୁ ବୁଝିଲେ ଏବଂ ଶତ ଶତ ଧନ୍ୟବାଦ, ସମସ୍ତେ ବୁଝିଥାନ୍ତେ, କିନ୍ତୁ ଯଦି ମୁଖ୍ୟମନ୍ତ୍ରୀ ନ ବୁଝିଥାନ୍ତେ କିଛି ହେଇପାରିନଥାନ୍ତା। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ସବୁବେଳେ ଆପଣମାନଙ୍କ ମାଧ୍ୟମରେ ଅଳି କରୁଥିଲୁ ଯେ ଆମକୁ ମୁଖ୍ୟମନ୍ତ୍ରୀଙ୍କ ସାମାନ୍ୟତମ ଆନ୍ତରିକତା ଦରକାର, ଯେଉଁଠି ଆମେ ସାମାନ୍ୟତମ ଆନ୍ତରିକତା ଖୋଜୁଥିଲୁ ସେଠି ସେ ସମ୍ପୂର୍ଣ୍ଣ ଆନ୍ତରିକତା ଦେଖାଇଲେ, ସମ୍ପୂର୍ଣ୍ଣ ଉଦାରତା ଦେଖାଇଲେ ଏବଂ ଆମ ଶ୍ରମିକମାନଙ୍କର ଯାହା ପ୍ରାପ୍ୟ ଥିଲା ପ୍ରାୟ 4 ଗୁଣା ପାଖାପାଖି ପ୍ରଦାନ କଲେ। ତାପରେ ବି ମୁଖ୍ୟମନ୍ତ୍ରୀ ଦେଇଥିବା ଅର୍ଥ ଆହୁରି ଅଦାଲତରେ ଆମେ ନେଲା ପରେ ବି ବଳିଛି। ଦେଖନ୍ତୁ, ଆଉ ଗୋଟେ କଥା କହିପାରିବା, ଯେତେବେଳେ ଆଜି ପଇସା ମିଳୁଛି ଲୋକମାନଙ୍କ ଭିତରେ ଚିନ୍ତା ଅଛି କିଏ କେତେ ଟଙ୍କା ପାଇବ, ତାହା ବି ମଧ୍ୟ ଆଜି ସ୍ପଷ୍ଟ ଆପଣ କରିଛନ୍ତି। ଆଉ କିଛି କଥା ରହିଯାଇଛି ଯେ ଆପଣଙ୍କର 2ଟି ସ୍ଲୋଗାନ ଥିଲା, ପ୍ରଥମ ସ୍ଲୋଗାନ ଥିଲା ଶ୍ରମିକମାନେ ତାଙ୍କ ପ୍ରାପ୍ୟ ପାଆନ୍ତୁ, ଦ୍ୱିତୀୟ ଆପଣଙ୍କର ଥିଲା ଦାବି ଥିଲା ଯେ ଓଟିଏମ୍ ଜାଗାରେ ଅନ୍ୟ ଏକ କମ୍ପାନୀ ହେଉ, ଏଇଟା କେତେ ଦୂର ଯାଇଛି? ଆଜ୍ଞା, ଆମେ ଗୋଟେ ଡିମାଣ୍ଡ ରଖିଥିଲୁ ଯେ ଶ୍ରମିକମାନେ ତାଙ୍କର ପ୍ରାପ୍ୟ ପାଇବେ, ଆରଟି ହେଉଛି କାରଖାନା ଜାଗାରେ କାରଖାନା ହେବ, ଓଟିଏମ୍ ଜାଗାରେ ଓଟିଏମ୍ ହେବ, ଆମେ ଅନ୍ୟ କିଛି କହିନଥିଲୁ। ଯେଉଁ ଟେକ୍ସଟାଇଲ ଯେଉଁ ଓଟିଏମ୍ ବିଜୁ ବାବୁଙ୍କ ମାନବ ସନ୍ତାନ ଥିଲା ତା'ର ପୁଣି ପୁନର୍ଗଠନ ହେବ। ଆମେ ଗୋଟା ଦୃଢ଼ ଭାବରେ କହିଥିଲୁ ଯେ ବିଜୁ ବାବୁଙ୍କ ଝାଳ ମିଶା ମୁଠାଏ ମାଟି କି ଇଞ୍ଚେ ଜାଗା କାହାକୁ ଦିଆଯିବ ନାହିଁ, କୌଣସି ଘରୋଇ ଲୋକକୁ ବ୍ୟକ୍ତିଗତ ସମ୍ପତ୍ତି କାହାର କରେଇ ଦିଆଯାଉ ନାହିଁ, ଇଏ ସରକାରଙ୍କ ସମ୍ପତ୍ତି, ସରକାର ନେବେ, ବିଜୁ ବାବୁଙ୍କ ନାଁ ଏଠି ରହିବ, କାରଖାନା ପୁଣି ଚାଲିବ। ଏ ଯେଉଁ ଡିମାଣ୍ଡ ରଖିଥିଲୁ ରହିଲା କେବଳ ସେଇ କଥାଟା, ଏବେ ସରକାର ଦେଲେ ଅଦାଲତରେ ପଇସା ଦେଲେ, ଓଟିଏମ୍ ପୁଣି ସରକାରଙ୍କ ହାତକୁ ଗଲା ଏବଂ ତାପରେ ଆମେ ଆଶା ରଖିଛୁ ଯେ ନବୀନ ବାବୁ 1946 ଜନ୍ମ ହୋଇଥିଲେ, ସେହି ବର୍ଷ ଓଟିଏମ୍ର ବନ୍ଦ କର 1946 ନବୀନ ବାବୁଙ୍କର ଜନ୍ମ ହୋଇଥିଲା, ସେହି ବର୍ଷ ଓଟିଏମ୍ର ଶୁଭାରମ୍ଭ ହୋଇଥିଲା ଏବଂ ଆଜି ଆମେ କହୁଛୁ, ଆଜି ନବୀନ ବାବୁଙ୍କ ଜନ୍ମଦିନ, ଆମେ ଏଇଠୁ ତାଙ୍କୁ ଅନୁରୋଧ କରୁଛୁ, ଭଗବାନଙ୍କ କତିରେ ଗୁହାରି କରୁଛୁ ଯେ ପୁଣି ଓଟିଏମ୍ ଶୁଭାରମ୍ଭର ସେ ପ୍ରକ୍ରିୟା ଆରମ୍ଭ କରନ୍ତୁ। ଓଡ଼ିଶାର ଭାରତବର୍ଷ ଭିତରେ ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ, ଦକ୍ଷ ପ୍ରଶାସକ, ଦକ୍ଷ ଶାସକ ହୋଇଛନ୍ତି, ଏଉଠୁ ସେ ଓଡ଼ିଶାର ସର୍ବଶ୍ରେଷ୍ଠ ଜନନାୟକ ଭାବରେ ପୁଣି ପରିଚିତ ହେବେ ଏବଂ ଓଟିଏମ୍ ଜାଗାରେ, ଓଟିଏମ୍ ଯେତେବେଳେ ଚାଲିଥିଲା ଆପଣ ଜାଣିଥିବେ 80 ଦଶକରେ ଇଏ ଏସିଆ ମହାଦେଶର 1 ନମ୍ବର କାରଖାନାର ମାନ୍ୟତା ପାଇଥିଲା। ଆମେ ଆଶା କରିବୁ ନବୀନ ବାବୁ ଏସିଆ ମହାଦେଶ ନୁହେଁ, ସମଗ୍ର ବିଶ୍ୱରେ ଆକୁ ପୁଣି 1 ନମ୍ବର କରିବେ, ଏ କଥାଟା ଆମେ ଆଶା ରଖିଛୁ। ଦେଖନ୍ତୁ, ଯାହା ଶ୍ରମିକ ନେତା କହୁଥିଲେ ଯେ ତାଙ୍କ ଭିତରେ ଆଜି ବି ଯଦି ଲୋକଙ୍କ ପଇସା ଦେବା ପାଇଁ ସରକାରଙ୍କୁ 18 ବର୍ଷ ଲାଗିଛି, 18 ବର୍ଷ ପରେ ଯେତେବେଳେ ଲୋକ ଆଜି ପଇସା ପାଉଛନ୍ତି, ଆଉ କେତେ ଦିନ ସରକାରଙ୍କୁ ସମୟ ଲାଗିବ ଏଠି ନୂତନ ଶିଳ୍ପ ପ୍ରତିଷ୍ଠା ପାଇଁ, ତାହା ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ଚୌଦ୍ୱାରରୁ
ଅଜିତ ସ୍ୱାଇଁ, ଅର୍ଗସ ନ୍ୟୁଜ।